ଯୁବକର ଅକାଳ ମୃତ୍ୟୁ ପରିବାର ପାଇଁ ଆଣିଦେଇଛି ଦୁଃଖ ଓ ନିଃସହାୟ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ଥାନା ଅଧୀନ ଗଞ୍ଜା ଗ୍ରାମରେ। ଗଞ୍ଜା ଗ୍ରାମର ଅଜୟ କୁମାର ପରିଡ଼ାଙ୍କ ପୁଅ ଅଭୟ କୁମାର ପରିଡ଼ା ବୟସ 32, ସେ ଜଣେ ରାଜମିସ୍ତ୍ରୀ ଅଟନ୍ତି। ଏକମାତ୍ର ତାଙ୍କରି ରୋଜଗାରରେ ପରିବାର ଦୁଃଖ କଷ୍ଟରେ ଚଳି ଆସୁଥିଲା ଏବଂ ସେ ଜଣେ ରାଜମିସ୍ତ୍ରୀ ସଂଘର ସକ୍ରିୟ ସଦସ୍ୟ ଅଟନ୍ତି। ଗତ 2-3 ଦିନ ତଳେ ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତ ହେବାରୁ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଟାଇଫଏଡ୍ ନିୟନ୍ତ୍ରଣ ନହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ହସ୍ପିଟାଲ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତରିତ କରିଥିଲେ। କେନ୍ଦ୍ରାପଡ଼ା ଯାଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ନିଷ୍ପ ଏବଂ ଆଶାହୀନ ହୋଇ ଏକ ପ୍ରକାର ସ୍ଥାନ ପାଲଟିଯାଇଛନ୍ତି। ରାଜକନିକା ତଥା ଗଞ୍ଜା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସତ୍ୟପ୍ରିୟ ଏବଂ ମେଳାପି ଥିଲେ। ତାଙ୍କର ଏ ଅକାଳ ମୃତ୍ୟୁରେ ସରକାରୀ ସହାୟତା ସହିତ ଲେବର କାର୍ଡଧାରୀ ହିସାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।